କାହିଁକି 45 ମାସ ହେଲା ହେଲାଣି ଏ ବ୍ୟବଧାନ କ'ଣ ପାଇଁ? ତେଣୁ ଅତୀତରେ ଜିଲ୍ଲା ପୁନର୍ଗଠନ ଯେଉଁ ପାଇଁ ବିଭିନ୍ନ ଜିଲ୍ଲା ଛୋଟ ଜିଲ୍ଲା ଗଠନ କରିବା ପାଇଁ ଛୋଟ ରାଜ୍ୟ ଗଠନ ପାଇଁ ବିଭିନ୍ନ ଅଞ୍ଚଳରେ ଭାରତରେ ଏବଂ ଏଠି ହଉଛି ଓଡ଼ିଶାରେ ଓଡ଼ିଶାରେ ଯଦି ଯେଉଁ ଜିଲ୍ଲା ଗୁଡିକ 13 ସମସ୍ତେ ଭଲ ଭାବେ ଜାଣନ୍ତି ତାକୁ ବିଜୁ ପଟ୍ଟନାୟକ ଯାହାଙ୍କ ନାଁରେ ଦଳ ହେଉଛି ସେଇ ତାକୁ ନିଷ୍ପତ୍ତି ନେଇ କରିଥିଲେ। ତେଣୁ ଯଦି ଆଲୋଚନା ହେଇଛି ଏବଂ ଆଲୋଚନା ଆମର ଯୋଉଟା ସକାରାତ୍ମକ ଦିଗରେ ହେଇଛି ମୋର ପ୍ରଶ୍ନ ହଉଛି ବିଳମ୍ବ କାହିଁକି? 2017 ମହେଶ୍ୱର ମହାନ୍ତି ରାଜସ୍ୱ ମନ୍ତ୍ରୀ ଥିଲାବେଳେ ବିଧାନସଭାରେ କହିଲେ ଗୋଟେ ଲିଖିତ ପ୍ରଶ୍ନର ଉତ୍ତରରେ ଯେ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ ପଦ୍ମପୁରକୁ ଜିଲ୍ଲା ଭାବରେ ଘୋଷଣା କରିବା। 2019 ପ୍ରସ୍ତାବ ବିଧିବଦ୍ଧ ହଁ ହଁ ମୁଁ ସେୟା ପଚାରୁଛି। 2017 ମନା କଲେ, 2019ରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ ଆମେ ଘୋଷଣା କରିବୁ 2019 ଫେବୃଆରୀ 11 ଇଏ 2022 ନଭେମ୍ବର 16 ହେଲା ଇଏ କାହିଁକି ଏ ବ୍ୟବଧାନ କାହିଁକି ମୁଁ ସେୟା ପଚାରୁଛି। ଏତେ ଦିନ କେତେ ଦିନ ଲାଗିବ ସାର୍? ଅନେକ ସମୟରେ ଆସେମ୍ବଲିର ଉତ୍ତରରେ ଆପଣମାନେ ଜାଣନ୍ତି ଏବେ ବି ମିଡିଆରେ ବି ପ୍ରକାଶିତ ହୁଏ, ଆପଣ ମିଡିଆରେ ପ୍ରକାଶିତ ହୋଇଛି ଯେଉଁଟା ଠୋସ୍ ଭାବରେ ଗଭର୍ଣ୍ଣମେଣ୍ଟରୁ କଂକ୍ରିଟାଇଜ୍ ହେଇକିରି ଗୋଟେ ପ୍ରପୋଜାଲ୍ ଫର୍ମୁଲେଟ୍ ହେଇକିରି କିଛି ବାଟ ଆଗେଇ ଥାଏ ତାହେଲେ ତାକୁ ହିଁ ବିଧାନସଭାରେ ସରକାର ସେ କୁହନ୍ତି ତାଙ୍କ ମନ୍ତ୍ରୀ। ତେଣୁ ବର୍ତ୍ତମାନ ଯଦି ଯୋଉ ଆଲୋଚନା ହେଇଛି ସକାରାତ୍ମକ ଦିଗରେ ହେଇଛି ତେଣୁ ତାକୁ ବିଶ୍ୱାସକୁ ନେଇକରି ଏବଂ ସବୁ କଥାକୁ ନେଇକରି ସବୁ କଥା ସୀତ ମିଶ୍ର ଟିକେ କ୍ଲିୟର କରନ୍ତୁ, ସ୍ପଷ୍ଟୀକରଣ ଦିଅନ୍ତୁ। ମୁଁ ଯୋଉ ପଚାରୁଛି ଯେ ବ୍ୟବଧାନ କ'ଣ ପାଇଁ 45 ମାସ କ'ଣ ପାଇଁ ଲାଗିଲା ଏ ନିଷ୍ପତ୍ତି ନେବାରେ? ବ୍ୟବଧାନ ବିଭିନ୍ନ କାରଣରେ କୋଭିଡ ହେଇଛି, ବିଭିନ୍ନ କାର୍ଯ୍ୟରେ ହେଇଛି, କୋଉଟା ପ୍ରାୟୋରିଟି ଆଗ ହେଲ୍ଥ କାମକୁ ନେଇକରି ଚାରିଆଡେ ଯାଇଛି କେବଳ ଆମର ତ ଏବଂ ଯୋଉଟା ଦେଆ ହବ ତାର ଗୋଟେ ରିପିଲ୍ ଏଫେକ୍ଟ ବି ଅଛି ସବୁ ଦିଗକୁ ନେଇକରି ଯେ ସରକାର କି ଯେକୌଣସି ଦଳ ଆଜି ଯେ ସରକାର କାଲି ବିରୋଧୀ ଆଜି ଯେ ସରକାର କାଲି ବିରୋଧୀ ତେଣୁ ତାଙ୍କୁ ଉପଯୁକ୍ତ ସମୟରେ ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକଣା ସମୟ କ'ଣ ଏଇ ଉପନିର୍ବାଚନ? କାରଣ ସୀତ ମିଶ୍ର ଠିକଣା ସମୟଟା କ'ଣ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ଲୋକଙ୍କୁ ବିଶ୍ୱାସ ଦିଆଯିବ ଯେ ଆପଣଙ୍କର ଦୀର୍ଘଦିନ ଦାବି ପୂରଣ ହେବ। କାରଣ ଗତକାଲି ଆମେ ଦେଖିଛୁ ଇନପୁଟ୍ ସବସିଡି 200 କୋଟିରେ ଘୋଷଣା ହେଲା, ଇଏ ତ 2021 ଖରିଫରେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଇଥିଲା ମରୁଡ଼ି ହେଇଥିଲା ଇଏ ଏତେ ଲେଟ୍ କ'ଣ ପାଇଁ ହେଲା? ରିପୋର୍ଟ ତ ଜିଲ୍ଲାପାଳଙ୍କ ପାଖରୁ ଆସିସାରିଥିଲା, ଆକୁ ଘୋଷଣା କରିବା ପାଇଁ 2021 ଖରିଫର ରିପୋର୍ଟ ଇଏ 2022 ନଭେମ୍ବର ପର୍ଯ୍ୟନ୍ତ କାହିଁ ଗଲା? ରିପୋର୍ଟ ଠିକଣା ସମୟରେ ଯାଇଛି, ଘୋଷଣା କାହିଁକି ବିଳମ୍ବ ହେଲା? ଘୋଷଣା କାହିଁକି ବିଳମ୍ବ ହେଲା? ଠିକଣା ସମୟରେ ଯାଇଛି, ଆଜି ଗୋଟେ ତ୍ରୁଟିପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ତୋମାର ଯେ ଏକୁ ଠିକଣା ସମୟରେ ଯାଇଛି ତାଙ୍କର ଯୋଉ କମିଟିରେ ଏବଂ ତାକୁ ଯାହା ଯାହା ସେତେବେଳେ ଯୋଉ ଅବଜେକ୍ସନ ହେଇଛି ଇଏ ତରଫରୁ ଏବଂ ତାଙ୍କର ଯୋଉ କମିଟି ଅଛି ଇନ୍ସୁରାନ୍ସ ପାଇଁ ଯୋଉ ନାଇଁ ମୁଁ ଇନ୍ସୁରାନ୍ସ କଥା ପଚାରୁନି, ମୁଁ ବୀମା କଥା ପଚାରୁନି ସୁତ ମିଶ୍ର, ମୁଁ ବୀମା କଥା ପଚାରୁନି, ମୁଁ ଇନପୁଟ୍ ସବସିଡି କଥା ପଚାରୁଛି। ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି 200 କୋଟିର ଇନପୁଟ୍ ସବସିଡି ସାରା ରାଜ୍ୟରେ ମରୁଡ଼ି ପ୍ରଭାବିତ ଇଲାକାରେ ମିଳିବ, ମୋର ଆପଣଙ୍କୁ ପ୍ରଶ୍ନ ଇଏ ଖରିଫ 2021 ମରୁଡ଼ି କଥା ଇଏ ରିପୋର୍ଟ ଯଦି ଜିଲ୍ଲାପାଳଙ୍କ ପାଖରୁ ଆସିଥିଲା ଏବଂ ବିଧାନସଭାରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଜୁଲାଇ ମାସରେ କହିଲେ ଯେ ବିଚାର ହେଉଛି ମରୁଡ଼ି ଘୋଷଣା ହେବ କି ନାହିଁ, ଇଏ ଜୁଲାଇରୁ ନଭେମ୍ବର 5 ମାସ ଭିତରେ କେବେ ବିଚାର ହେଲା ଏବଂ ହଠାତ୍ କାହିଁକି ଚାଷୀଙ୍କ ଆକ୍ରୋଶକୁ ଦୃଷ୍ଟିରେ ରଖିକି ଘୋଷଣା ହେଲା କି? ସରକାର ବିଚାର କରି ନେଲେ ଏବଂ ଯୋଉଟା ନିଷ୍ପତ୍ତି କମିଟମେଣ୍ଟ ଦେଇଥିଲେ ରାଜସ୍ୱ ମନ୍ତ୍ରୀ ତାକୁ ସରକାର ପ୍ରତିପାଳନ କଲେ। ମାନେ ମାନେ ଯେତେବେଳେ ନିର୍ବାଚନ ହବ ସେତିକିବେଳେ ବିଚାର ହବ? ନା, ନିର୍ବାଚନ ସାଙ୍ଗରେ ଏହାର କିଛି ସମ୍ପର୍କ ନାହିଁ।